ଅବପାତ ପରେ ଲଘୁଚାପ, ନ୍ୟୁଜଗଡ଼ ପରବର୍ତ୍ତୀ ପ୍ରସଙ୍ଗ। ଝାଡ଼ଖଣ୍ଡ ମୁହାଁ ଗଭୀର ଅବପାତ ପ୍ରଭାବରେ ବର୍ଷା ଜାରି ରହିବ। ମଧ୍ୟପ୍ରଦେଶ ଏବଂ ଉତ୍ତରପ୍ରଦେଶରେ ପ୍ରବଳ ବର୍ଷା ନେଇ ଆକଳନ କରିଛନ୍ତି ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ ନିକୋଲ୍ସ। ସୋମବାରଠୁ ବୁଧବାର ଯାଏ ଅତି ପ୍ରବଳ ବର୍ଷା ହୋଇପାରେ। ଏହାପରେ ହରିୟାଣା, ଦିଲ୍ଲୀ ଏବଂ ରାଜସ୍ଥାନ ମୁହାଁ ଏହି ଅବପାତ ହେବ। ମଙ୍ଗଳବାର ରାତିଠୁ ବୁଧବାର ଯାଏ ବର୍ଷା ଜାରି ରହିବା ସହ ଏହାର ପ୍ରଭାବ ପରିଲକ୍ଷିତ ହେବ ବୋଲି ସୋସିଆଲ ମିଡ଼ିଆ ଯେଉଁ ପୋଷ୍ଟ ଏକ୍ସରେ ସେ ଉଲ୍ଲେଖ କରିଛନ୍ତି। ତେବେ ଆଉ ଗୋଟିଏ ଘୂର୍ଣ୍ଣିବଳୟ କ୍ଷେତ୍ର, ଏହି ଅବପାତ ପରେ ଆଉ ଗୋଟିଏ ଘୂର୍ଣ୍ଣିବଳୟ କ୍ଷେତ୍ର ବଙ୍ଗୋପସାଗର, ଖାସ କରି ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ବୋଲି ଜାସନ ନିକୋଲ୍ସ ଆକଳନ କରିଛନ୍ତି। ଆଉ ଏପଟେ ଆମେ ଯଦି ଦେଖିବା ଓଡ଼ିଶା ଉପରେ ଯେଉଁ ଗଭୀର ଅବପାତ, ଯାହାକି ଆସନ୍ତାକାଲି ସୁଦ୍ଧା ଅବପାତରେ ପରିବର୍ତ୍ତିତ ହୋଇଥିବ, ତା'ର ପ୍ରଭାବ ଯଦିଓ ସିଧାସଳଖ ବହୁ ଜାଗାରେ ଓଡ଼ିଶା ଉପରେ ନାହିଁ, କିନ୍ତୁ ବିଶେଷ ଭାବରେ ଉତ୍ତର ଓଡ଼ିଶା, ମୟୂରଭଞ୍ଜ, ସୁନ୍ଦରଗଡ଼ ଇତ୍ୟାଦି ଜିଲ୍ଲାଗୁଡ଼ିକ ଉପରେ ପଡ଼ିଛି। ଏବଂ ଯେତେବେଳେ ଅବପାତରେ ଏହା ପରିବର୍ତ୍ତିତ ଆସନ୍ତାକାଲି ବେଳକୁ ହେବ, ତା'ର ପ୍ରଭାବ ମଧ୍ୟ କମିଯାଇପାରେ, ଯେମିତି ଆମେ ଦେଖୁଛେ ଝାଡ଼ଖଣ୍ଡ ମୁହାଁ ଏହି ଅବପାତଟି ଆଗଉଛି। ବୋଧନ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ପାଣିପାଗ ବିଜ୍ଞାନୀ ଦେବାଶିଷ ଜେନା ଯୋଡ଼ି ହୋଇଛନ୍ତି। ଦେବାଶିଷ ସବୁ ସ୍ୱାଗତ କରିବା ଆଲୋଚନାକୁ। ଯେଉଁ ଅବପାତ କଥା କୁହାଯାଉଛି, ଗଭୀର ଅବପାତର ବର୍ତ୍ତମାନ ରହିଛି, ପରବର୍ତ୍ତୀ ସମୟରେ ଅବପାତରେ ପରିବର୍ତ୍ତିତ ହେବ, ତା'ର ଗତିପଥକୁ ନେଇ କ'ଣ ଆକଳନ କରାଯାଇପାରେ ଓଡ଼ିଶା ଉପରେ? ଯଦିଓ ଦେଖାଯିବ ଉତ୍ତର ଏବଂ ବିଶେଷ କରି ମୟୂରଭଞ୍ଜ ଇତ୍ୟାଦି ସୁନ୍ଦରଗଡ଼ ଜିଲ୍ଲାରେ ଏହାର ପ୍ରଭାବ ବେଶୀ ଦେଖିବାକୁ ମିଳୁଛି, କିଛି କେନ୍ଦ୍ରୀୟ ଅଞ୍ଚଳ, କେନ୍ଦ୍ରୀୟ ଜିଲ୍ଲାଗୁଡ଼ିକର ମଧ୍ୟ କିଛିଟା ପ୍ରଭାବ ରହିଥିଲା, କିନ୍ତୁ ୟା ପରେ ଯେଉଁ ଉତ୍ତର ବଙ୍ଗୋପସାଗର ଗୋଟିଏ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହେବ, ତାହା ଅଧିକ ଘନୀଭୂତ ହେବାର ସମ୍ଭାବନା ରଖୁଛି କି? ଆଜ୍ଞା ନମସ୍କାର। ଦେଖନ୍ତୁ, ବର୍ତ୍ତମାନ ଯେଉଁ ଗଭୀର ଅବପାତଟି ତ ନିଶ୍ଚିତ ଭାବେ ଉତ୍ତର ଓଡ଼ିଶାରେ ଇମ୍ପାକ୍ଟ ପକଉଛି ଏବଂ ଆଗାମୀ 24 ଘଣ୍ଟା ମଧ୍ୟ ଇମ୍ପାକ୍ଟ ପକେଇବାର ଚାନ୍ସେସ୍ ରହୁଛି। ମୁଖ୍ୟତଃ ସୁନ୍ଦରଗଡ଼, କେଉଁଝର ଏବଂ ଝାରସୁଗୁଡ଼ା, ବରଗଡ଼, ଦେଓଗଡ଼ ଏହିସବୁ ଅଞ୍ଚଳରେ ତ ଆଗାମୀ 24 ଘଣ୍ଟା ପରେ ଟିକେ ଇମ୍ପାକ୍ଟ କମିପାରେ। ଆସ୍ତେ ଆସ୍ତେ ୱେଷ୍ଟ ୱାର୍ଡ ମୁଭମେଣ୍ଟ ହେଲା ପରେ ଆସ୍ତେ ଆସ୍ତେ ନର୍ଥ ଛତିଶଗଡ଼ ତଥା MP ଦେଇକି ସେ UP ଆଡ଼କୁ ଯିବାର ସମ୍ଭାବନା ଅଛି। ତ ତାର ପ୍ରଭାବ ପରେ ଆଗାମୀ 1-2 ଦିନ ପରେ ଆପଣ ଓଡ଼ିଶାରେ ତ ପ୍ରଭାବ କମିବ, କିନ୍ତୁ ଆମେ ଯଦି ଦେଖିବା ଆଗାମୀ 4-5 ଦିନ ମୁଖ୍ୟତଃ 20 ଆଡ଼କୁ ରେନ୍ଫଲ୍ ଆକ୍ଟିଭିଟି, ଆଗାମୀ 2-3 ଦିନ ଟିକେ ରେନ୍ଫଲ୍ ଆକ୍ଟିଭିଟି କମିପାରେ, 20 ଆଡ଼କୁ ଟିକେ ପୁଣି ରେନ୍ଫଲ୍ ଆକ୍ଟିଭିଟି ବଢିବାର ସମ୍ଭାବନା ରହୁଛି। କାରଣ ଗୋଟେ ଯୋଉ ଟ୍ରଫ୍ ଲାଇନ୍ର ପ୍ରଭାବ ରହିବାର ଚାନ୍ସେସ୍ ରହିଛି, ଯାହାର ପ୍ରଭାବରେ ମୁଖ୍ୟତଃ କିଛି କିଛି ଦକ୍ଷିଣ ଓଡ଼ିଶା, କେନ୍ଦ୍ରୀୟ ଜିଲ୍ଲା, ଉତ୍ତର ଜିଲ୍ଲା ମାନେ ମଧ୍ୟ ସାମାନ୍ୟ ଇମ୍ପାକ୍ଟ ପାଇବେ। ତ କିଛି କିଛି ଜାଗାରେ ସାମାନ୍ୟରୁ ମଧ୍ୟମ ବର୍ଷା 20 ଆଡ଼କୁ ହେଇପାରେ, କିନ୍ତୁ ତା ପରବର୍ତ୍ତୀ ସମୟରେ ଆପଣ ଯେପରି ଆଲୋଚନା କରୁଥିଲେ ଯୋଉ ଘୂର୍ଣ୍ଣିବଳୟ କଥା, ବର୍ତ୍ତମାନ ବହୁତ ଗୁଡା ଗ୍ଲୋବାଲ ମଡେଲ ମାନଙ୍କ ଭିତରେ ଡାଇଭର୍ଜେନ୍ସ ଅଛି, କନକ୍ରିଟ୍ ଏଗ୍ରିମେଣ୍ଟ ଆସୁନି। ଇଦର ସେଣ୍ଟ୍ରାଲ ବେ ଅଫ୍ ବେଙ୍ଗଲ କିମ୍ବା ନର୍ଥ ବେ ଅଫ୍ ବେଙ୍ଗଲରେ ଗୋଟେ ସିଷ୍ଟମ ନିଶ୍ଚିତ ଭାବେ ଫର୍ମେସନ ହେଇପାରେ, ମୁଖ୍ୟତଃ 20 ପରେ ଅର୍ଥାତ 21-22 ଆଡ଼କୁ। ତ ତାର ପ୍ରଭାବ କଣ ରହିବ ବର୍ତ୍ତମାନ ପରିପ୍ରେକ୍ଷୀରେ ଆମକୁ ଟିକେ ଦ୍ୱନ୍ଦ ଲାଗୁଛି, ଆଗାମୀ ଦିନମାନଙ୍କରେ 2-3 ଦିନ ପରେ ଆମେ କ୍ଲାରିଟି ଆସିବ। କିନ୍ତୁ ବର୍ତ୍ତମାନ ଯାହା ପରିପ୍ରେକ୍ଷୀରୁ ଜଣାପଡୁଛି ଯେ ମେରିଟାଇମ୍ କଣ୍ଟିନେଣ୍ଟରୁ ଗୋଟେ ସିଷ୍ଟମ ଆସିବାର ସମ୍ଭାବନା ଅଛି, ଏଇଥର କେନ୍ଦ୍ରୀୟ ବଙ୍ଗୋପସାଗର କିମ୍ବା ଉତ୍ତର ବଙ୍ଗୋପସାଗରରେ ତାର ପ୍ରକ୍ରିୟା 20 ପରେ ଅର୍ଥାତ 21-22 ଆଡକୁ ହେଇପାରେ ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଘନୀଭୂତ ହେବା ପାଇଁ ମଧ୍ୟ ପାଗ ଅନୁକୂଳ ରହିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ଅଛି। ମାନେ ଯୋଉ କାରକ ଗୁଡିକ ରହିଛନ୍ତି ସେଗୁଡିକ କଣ ହେଇପାରେ, ଫ୍ୟାକ୍ଟର୍ସ ଗୁଡିକ ଯାହାକି ଯୋଉ ଘୂର୍ଣ୍ଣିବଳ କ୍ଷେତ୍ର ସୃଷ୍ଟି ହେବା ସମ୍ଭାବନା କଥା କୁହାଯାଉଛି, ତାକୁ ସୁହିପାରେ? ଆଜ୍ଞା, ବର୍ତ୍ତମାନ ଯଦି ଆମେ ଦେଖିବା ବିଶେଷ ଗ୍ଲୋବାଲ ମେଟ୍ରୋଲୋଜିକାଲ ସିନପ୍ଟିକ ଫିଚର୍ସ ସେମିତି କିଛି ନାହିଁ, କିନ୍ତୁ ବଙ୍ଗୋପସାଗରର ଯୋଉ ତାପମାତ୍ରା ଅଛି ତଥା ଯୋଉ ଇଏ ଆପଣଙ୍କର ବର୍ତ୍ତମାନ ଟ୍ରପିକାଲ ସାଇକ୍ଲୋନ ହିଟ୍ ପୋଟେନ୍ସିଆଲ ରହୁଛି ବର୍ତ୍ତମାନ ଅନୁକୂଳ ରହୁଛି ଏବଂ ୱିଣ୍ଡସିୟର ମଧ୍ୟ, ୱିଣ୍ଡସିୟର ଅର୍ଥାତ ତଳରୁ ଉପର ଭାଗରେ ଯୋଉ ଆପଣଙ୍କର ବାୟୁର ପ୍ରଭେଦ ଥାଏ, ବାୟୁର ବେଗରେ ପ୍ରଭେଦ, ସେଇଟା ମଧ୍ୟ କମ୍ ରହୁଛି, ଯାହାର ପ୍ରଭାବରେ ଗୋଟେ ଦୁଇଟା ସିଷ୍ଟମ ଯୋଉ ସିଷ୍ଟମ ମାନେ ଆସୁଛନ୍ତି ଫର୍ଦର ଇଣ୍ଟେନ୍ସିଫାଇ ହେବା ପାଇଁ ସହଯୋଗ ହଉଛି ଏବଂ ଆଗାମୀ ସିଷ୍ଟମ ମଧ୍ୟ ଯୋଉଟା 20 ପରେ ଆସିବ ଟିକେ ଇଣ୍ଟେନ୍ସିଫାଇ ହେଇପାରେ, ଲୋ ପ୍ରେସର ମଧ୍ୟ ଯାଇପାରେ। ତ କିନ୍ତୁ ଆମକୁ ତା ପାଇଁ ଅପେକ୍ଷା କରିବାକୁ ପଡିବ ଯେ କୋଉ ଜାଗାରେ ଫର୍ମେସନ ହେବ ଏବଂ କୋଉ ଦିଗକୁ ସେ ଗତି କରିବ, ମୁଖ୍ୟତଃ ଅଧିକ ସ୍ପଷ୍ଟ ତାକୁ ଅପେକ୍ଷା କରାଯାଇଛି। ବହୁତ ଧନ୍ୟବାଦ ଶ୍ରୀ ଦେବାଶିଷ ଜେନା ଆଲୋଚନା ରହିପାରୁ।